ବ୍ରହ୍ମପୁର ଖଲିକୋଟ କଲେଜ ଖେଳପଡ଼ିଆଠାରେ ଚାଲିଥିବା ମହାନଗର ମହୋତ୍ସବର ଗତକାଲି ରହିଥିଲା ସପ୍ତମ ସନ୍ଧ୍ୟା। ସପ୍ତମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ କଳା ସଂସ୍କୃତିର ରକ୍ଷା ଓ ସ୍ଥାନୀୟ କଳାକାରଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି ମହୋତ୍ସବର ଆବଶ୍ୟକତା ଥିବା କହିଛନ୍ତି। ବ୍ରହ୍ମପୁରର ବହୁ ନାମୀ କଳାକାର ଏବେ ସାରା ଦେଶରେ ସୁନାମ ଅର୍ଜନ କରିଥିବା କହିଛନ୍ତି ବିଧାୟକ ବିକ୍ରମ କୁମାର ପଣ୍ଡା। ବହୁ ବର୍ଷ ପୂର୍ବେ ବ୍ରହ୍ମପୁରରେ ଗଞ୍ଜାମ ମହୋତ୍ସବ କରି ଏକ ଜାତୀୟ ସ୍ତରର ମହୋତ୍ସବର ଶୁଭାରମ୍ଭ ହୋଇଥିବାରୁ ଏଭଳି ମହୋତ୍ସବ ପ୍ରତି ଅଞ୍ଚଳରେ ହେବା ଆବଶ୍ୟକ ବୋଲି ଶ୍ରୀ ପଣ୍ଡା କହିଥିଲେ। ଅନ୍ୟତମ ଅତିଥି ଭାବରେ ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସୁଭାଷ ମହାରଣା ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷ ବିଜୟ କୁମାର ସ୍ୱାଇଁ, ସାମ୍ବାଦିକ ଜ୍ୟୋତିରଞ୍ଜନ ଦାସ, ସୁଜିତ ବିଷୋଇ, ପ୍ରଦୀପ ପାଢ଼ୀ, କିରଣ ମିଶ୍ର, କର୍ପୋରେଟର ସମୀର ମିଶ୍ର ପ୍ରମୁଖ ଯୋଗଦେଇ ସାଂସ୍କୃତିକ ଓ ସାହିତ୍ୟର ଉତ୍ଥାନ ପାଇଁ ଏଭଳି ମହୋତ୍ସବ ବିଶେଷ ସହାୟକ ହେବ ବୋଲି କହିଛନ୍ତି। ମହୋତ୍ସବ କମିଟିର ସଭାପତି ନାରାୟଣ ମହାକୁଡ଼ଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ସମ୍ପାଦକ ଗୋପାଳକୃଷ୍ଣ ପଟ୍ଟନାୟକ ସଭା ପରିଚାଳନା କରିଥିଲେ। ଏହି ଅବସରରେ ସାଂସ୍କୃତିକ ସନ୍ଧ୍ୟାରେ ବ୍ରହ୍ମପୁର ରକ୍ ଡ୍ୟାନ୍ସ ଏକାଡେମୀ ଓ ଡ୍ୟାନ୍ସ ଆଟାକର କଳାକାରମାନେ ରଙ୍ଗାରଙ୍ଗ ସାଂସ୍କୃତିକ ବିଚିତ୍ରା ପରିବେଷଣ କରିଥିଲେ। ପ୍ରତିଦିନ ଭଳି ଶ୍ରେଷ୍ଠ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ରକ୍ ଡ୍ୟାନ୍ସ ଏକାଡେମୀ ଓ ଡ୍ୟାନ୍ସ ଆଟାକକୁ ପୁରସ୍କୃତ କରାଯାଇଥିଲା। କମିଟି ସମ୍ପାଦିକା ରଶ୍ମିତା ପାଣିଗ୍ରାହୀ, ପିଆର୍ଓ ସୁଦୀପ କୁମାର ସାହୁ, ସ୍ୱାଧୀନ ପାତ୍ର, ଅଭିରାମ ପାତ୍ର, ଅନନ୍ତ ପ୍ରଧାନ, ଶଙ୍କର ରଣା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।